नमस्कार जय जगन्नाथ मुझे देवराज वेलकम करुच्ची माई यूट्यूब चैनल देवराज लाइव विजन देवी मानी देवी जमा देवी आज गोटे नुआ ब्लॉग को आज ब्लॉग रे मुझे मान आम गाँव को आज जा ब्लॉग रे देखा मैंने आम गाँटा हूँ केमती मुझे आज आप देखेबी आम गाँव को बर्तमान मुझे पहुँचे बर्तमान हूँ आम गाँटा हूँ कौटी ना हूँ आम केन्द्रापड़ा जिलार पट्टामुंडी ब्लॉक रमर हूँ खड़ीपाल आम गाँ ना है खड़ीपाल बर्तमान मुझे पहुँचे आम गाँव पाखे बर्तमान गाँव को जाऊँ बाटर अच्छी आस ब्लॉग देखिए आपन जब मोर यूट्यूब चैनल देवराज लाइव विजन भल लगुव आपने कैंडली समस्त के प्लीज सब्सक्राइब करेंगे आमती लगुच कमेंट्स जन डेरी करेंगे आसन जावा आज ब्लॉग टी देखा आस लगी सब कखारू गच कपड़ी गच ये सब कखारू गच लगी देख चाष अच्छी जहार किए आनंद ताहार से एका जुग हो दुनिया को आहार जो ये कथा टी मैंने के सुंदर मान आम स्कूल बड़े आम पढ़ी थे तुम देखते के गोटे खुशी लगुनि गाँव परेश गाँव रहा जो मानने प्राकृतिक ये सुंदर लगुच देखने भ्यूजटा देखो आम तैयारी मैंने गोटे तैयारी हो गए गेट टाइप रही ये आम हूँ बालीपाटना जी रास्ता यहाँ पूरा सीधा मतलब आम पटामुंडी आसने तो ये पूरा सीधा ये आप देखुं आसने ये पटामुंडी पूरा सीधा रास्ता तो ये जाइए पूरा सीधा बालीपाटना आम जापर तो लेफ्ट साइड जो रास्ता देखते आम यहाँ आम गाँव रास्ता पूरा नुआ रास्ता तैयारी मैंने ये आगे एमती एत चौड़ा ना मैं मटी रास्ता था छोट सीमेंट रास्ता था पूरा नुआ तैयारी यहाँ कोड़े फुटिया रास्ता गोटे तैयारी और देखते ये रास्ता भी पूरा जाए सीधा जब आम गाँव को दृष्ट देखते कितने सुंदर गाँ परेश बहुत बढ़िया गाँ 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 रोटे अलग मजा एमती पूरा जिते जोटी दूर भी रुहतु सहर रही भी जिते हेल्ले जहाँ भी गाँव रसनाटा गोटे अलग प्रकार गाँव रसनाटा समस्त गाँव रो मोहटा मैं समस्त को भी टाणी आने आम बाहर रही भुवनेश्वर रही भी 50 वर्ष है तथापि मैंने जेहेतु आम गाँटा अच्छी आमर हूँ केन्द्रापड़ा जिला पट्टामुंडी ब्लक आमर हूँ खड़ीपाल गाँ आम गाँ ना आर्तमान हूँ भुवनेश्वर टू हूँ 110 किलोमीटर आम गाँटा आर्तमान जहाँ भी गाँव रोहटा मानते जमीती भी मानने के छाड़ पारे जमीती मझे मझे टी आसे से दिन आसिक भी पलि जाए कि मैंने रही पारे टाइम मैं कार्यव्यस्तता जो जमीती आसे बर्तमान मुझे पहुँची गले आम गाँव पाखे आसन जावा आज देखा डॉक्टर आसन आम गाँव रे गाँ ठाकुर मंदिर ये मैंने गाँ मंदिर फास्ट गाँव एंट्री कला फास्ट देखते नाँ तो लिखा खड़ीपाल ये गोटे मंदिर अच्छी ठाकुर ठाकुर मंदिर फास्ट गोटे मंदिर रास्ता जाम गाँव तो आरंभ हो गाँव गाँ खुशबूर्त गाँव ठाकुर मंदिर यहाँ जगन्नाथ मंदिर मैं बहुत पुराना यहाँ मैं गाँ ठाकुरानी मंदिर ये बहुत आगुरी अच्छी माँ का मंदिर यहाँ गाँ ठाकुरानी जो मंदिर कहते हैं यहाँ मैं गाँ ठाकुरानी मंदिर ये नुआ तैयारी आम गाँ आम गाँ आम विकास ये नुआ तैयारी घरटा तैयारी और ठाकुर पूजा कहुच तो मैं क्लब घर बोधे मंदिर माँ अच्छी आ गए मंदिर देखते हमें देखिले गोटे मंदिर पीछे आ गए मंदिर अच्छी ये रास्ता सीधा जाए बालीपाटना को भी रास्ता गोटे बस आस बस आसिक रोचे देखिए बस आस गाँ रास्ता बर्तमान ये जी आम घर रास्ता ये
ଗାଁ ଭିତରେ କୁକୁଡ଼ା ଛୁଆ ଗାଁରେ ଗାଁ ପରି ସେ ଅଲଗା ପ୍ରକାର ହେଁ ଏଇଟା ହେଲା ଆମର ଅନ୍ୟବର୍ତ୍ତା ନେଇ ଆସିଲେ ଏପଟୁ ଏପଟେ ଦୁଇପଟ ମାନେ ଘର ଏପଟେ ପୁରା ଦେଖୁଛନ୍ତି ଟୋଟାଲ ଦୁଇପଟେ ମଝିରେ ରାସ୍ତା ଦୁଇପଟେ ସବୁ ଘର ଆଉ ଏଇଠି ଗୋଟେ ମାଆଙ୍କର ଅଛି ମାନେ ମଙ୍ଗଳା ପୂଜା ହୁଏ ଏଇଠି ଗୋଟେ ମାଆଙ୍କର ଅଛି ତାରି ଫ୍ରଣ୍ଟଟା ହେଲା ଆମ ଘର ଆଉ ଏଠି ହେଲା ଆମର ଗାଁର ମାନେ ମଙ୍ଗଳାଙ୍କ ମନ୍ଦିର ଏଠି ମାନେ ମଙ୍ଗଳାଙ୍କ ପୂଜା ହୁଏ ମାଆଙ୍କ ମନ୍ଦିର ଏଠି ମାଆଙ୍କର ତାରି ସାମ୍ନାଟା ଏଇ ଫ୍ରଣ୍ଟଟା ହେଲା ଆମ ଘର ଏଇ ଯେଉଁ ଘୁଟା ଦେଖୁଛନ୍ତି ଏସବୁ କଟା ହେଇଛି ଏ ଆମ ଜାଗା ଏଟା ଗଛ ଲାଗିଛି ସବୁ ବାପା ସାନ ଆମର ଏଇଟା ଗୋଟେ ଆମର ଜାଗା ଅଛି ଏ ଗେଟ୍ କାମ କରୁଛି ଏଇ ଜାଗାଟା ବି ଆମର ବାଉଣ୍ଡ୍ରି ହେଇଛି ଘର ବଡ଼ ଜାଗା ଆହୁରି ସେପଟେ ବହୁତ ଅଛି କିନ୍ତୁ ଏତିକି ମାନେ ବାଉଣ୍ଡ୍ରି ହେଇକି ପଡ଼ୁଛି ଦେଖନ୍ତୁ ଆମର କୁକୁଡ଼ା ସେଠି ଏପଟେ ହେଇଛି ଆମ ବଡ଼ା କ'ଣ ରାସ୍ତାରେ ପୁରା ଯାଇଛି ଆମର ମନ୍ଦିରକୁ ନଈକୂଳକୁ ଆସିନି ଯିବା ଆମର ଗୋଟେ ମାଆଙ୍କ ମନ୍ଦିରଟା ଅଛି ଆମର ଗାଁରେ ମାଆଙ୍କର ମଙ୍ଗଳ ପୂଜା ହେଉଛି ଏଠି ବର୍ତ୍ତମାନ ଏଠି ଆସିଲି ଏପଟେ ଏବେ ରାସ୍ତା ଦିନପଟେ ଏବଂ ଏଇଟା ହେଲା ଆମର ଶିବ ମନ୍ଦିରଟା ଅଛି ମହାବିପରୀତି ଶିବମନ୍ଦିର ପୂଜା ହୁଏ ଜାଗର ଦିବସ ଆମ ଗାଁର ପାଠାଗାର ଏଇଟା ବି ନୂଆ ତିଆରି ହେଇଛି ନୂଆ ଏବେ ତିଆରି ହେଇଛି ଏ ମନ୍ଦିର ଏଇଟା ଆମର ମନ୍ଦିର ଏଇଟା ହେଲା ଆମର ଶିବ ମନ୍ଦିର ଏଠି ମହାଦୀପ ଉଠି ପ୍ରତିଥର ଜାଗର ପୁରା ଧୁମଧାମରେ ପାଳନ ହୁଏ ବହୁତ ପୁରୁଣା ମନ୍ଦିରଟା ଆଉ ଏଇ ରାସ୍ତା ଦେଖନ୍ତୁ ବହୁତ ପୁରୁଣା ଗଛ ଏଇଟା ମାନେ ବର ଗଛ ଗୋଟେ ଏଠି ଅଛି ଆଉ ଏଇଟା ମାନେ ଏଇଟା ପୁରା ସବୁ ଅଛି ଗାଁ ଲାଷ୍ଟକୁ ଆହୁରି ଘର ଅଛି ନଈକୂଳକୁ ଯିବା ଆସନ୍ତି ଏଇଟା ନଈକୂଳ ମାନେ ପୁରା ଆମେ ଏଇଟା ଗାଁର ପୁରା ଲାଷ୍ଟ ବର୍ତ୍ତମାନ ଦେଖୁଛନ୍ତି ଗାଁର ଲାଷ୍ଟ ଘର ଗଲା ଏ ଦେଖୁଛନ୍ତି ପୁରା କିନ୍ତୁ ଖାଲି ବାଉଁଶ ବୁଦା ବଣ ଟୋଟାଲ ମାନେ ସବୁ ବାଉଁଶ ବଣ ବୁଦା ସବୁ ଦେଖୁଛନ୍ତି ଏମିତି ରାସ୍ତା ସବୁ ଦେଇଛି କିନ୍ତୁ ବନ୍ୟା ହେଲେ ସବୁ ମାନେ ବୁଡ଼ିଯାଏ ପୁରା ଖାଲି ଜଙ୍ଗଲ ଦେଖୁଛନ୍ତି ତ ଗଛ ମାନେ ସମସ୍ତଙ୍କ ଯେଉଁ ଆମର ବଗିଚା ଅଛି ସବୁ ଲଗାଇ ଦେଇଛନ୍ତି ଗଛ ଜଙ୍ଗଲ ପୁରା ଦେଖୁଛନ୍ତି ଏଇଟା ହେଲା ଆମର ଗାଁ ଶେଷରେ ଏଇଟା ହେଲା ଆମର ବଗିଚା ଏଠି ଦେଖନ୍ତୁ ଆମ ସମସ୍ତଙ୍କର ଏଠି ଯେଉଁ ଗଛ ଲାଗିଛି ଏ ଧାଡ଼ି ଧାଡ଼ି ହେଇକି ଯେଉଁ ଗଛ ସବୁ ଏମିତି ଲାଗିଛି ଦେଖନ୍ତୁ ଏସବୁ
ମାନେ ଯେମିତି ଗାଁରେ ସମସ୍ତଙ୍କର ବଗିଚା ଥାଏ, ଆମର ସେମିତି ବଗିଚା। ଆମର ଟୋଟାଲ ବାପା ହେରିକା ଚାଷ ହେତୁ ଚାରି ଭାଇ, ତାଙ୍କର ଏସବୁ ତାଙ୍କ ସବୁ ଗଛ ଲଗେଇ ଦେଇଛନ୍ତି ବଗିଚାରେ। ଆମ ଯେହେତୁ ଆମେ ରହୁନୁ, ଆମ ଜାଗା ହେଇଛୁ ଖାଲି ପଡ଼ୁଛି ଆଉ, ଆମର କି ଗଛ ଗୁଛ ଲଗେଇ ଖାଲି ପଡ଼ୁଛି ଦେଖୁଛନ୍ତି ଆମ ଜାଗା ସବୁ ବର୍ତ୍ତମାନ ଖାଲି ପଡ଼ୁଛି। ଏଇ ଯେଉଁ ଚାକୁଣ୍ଡା ଗଛ, ତା'ପରେ ଯେଉଁ ବାଉଁଶ ଗଛ ସବୁ ତାଙ୍କର ସବୁ ସେମାନେ ରହିଲେ, ତାଙ୍କର ଗାଁରେ ରହିଲେ ସବୁ ଲଗାଲଗି ତାଙ୍କର ଏଠି କଲେ, ବଗିଚା କଲେ। ଆଉ ସେପଟକୁ ଆହୁରି ବଡ଼ ବାରିଟେ ଅଛି, ଆଉ ସେପଟକୁ ବି ଆହୁରି ଅଛି ଯେ ସେପଟକୁ ଆଉ ଯାଇ ହେବନି, ମାନେ ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ସେପଟକୁ ଦେଖୁଛନ୍ତି ଗୋଟେ ସେଠି ବର୍ତ୍ତମାନ, ଏଇଠି ଗୋଟେ ଗାଁରେ ଆମର ମଠଟେ ବି ଅଛି ଏଠି, ଆଉ ଏଇଟା ଦେଖୁଛନ୍ତି ସେଇଠି ଗୋଟେ ବାରିଟା ଦେଖାଯାଉଛି, ଏଇଟା ଯେଉଁ ଦେଖୁଛନ୍ତି ସେଇଟା ବି ସେ ଆମରି, କିନ୍ତୁ ସେଇଟା ଜେଜେ ଦେଇଦେଇଛନ୍ତି ଆମର ପିଇସିକି। ଆଉ ଲାଷ୍ଟ ପ୍ରାସ୍ଟା ଏଇପଟେ ଗଲେ ଆମର ନଈପୁର ପ୍ରାସ୍ତା ଏଇପଟେ, ଆଉ ଏଇଟା ହେଲା ଆମର ଏଇଠି ଗୋଟେ ମାନେ ମଠଟେ ଅଛି, ଏଇଠି ଗାଁ ଶେଷରେ ଦେଖନ୍ତୁ ଯଜ୍ଞ ହରିକା ବି ହୁଏ ପ୍ରତି ମାସ ମାଘ ମାସରେ। ମଠଟେ ବି ହେଉଛି ରାସ୍ତା ହେଇଯାଇଛି, ନଈକୂଳକୁ ସେପଟେ ଯିବାକୁ ସବୁ ନଈବନ୍ଧ ଆଡ଼ିକୁ ରାସ୍ତା ହେଇଛି ସବୁ ନୀଳକଣ୍ଠପୁର ସିଆଡ଼େ ସବୁ। ଯାହା ହେଲେ ବି ଗାଁ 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 ପରିବେଶ କେତେ ସୁନ୍ଦର ଲାଗୁଛି ଆପଣ ନିଜେ ଦେଖିଲେ, ମାନେ ଟାଉନ୍ର ପରିବେଶ ଆଉ ଗାଁ ପରିବେଶ କେତେ ମାନେ ସୁନ୍ଦର ଲାଗୁଛି, ମାନେ ଖାଲି ମାନେ ଗଛ ଗୁଛ ତା ଉପରକୁ ମାନେ ଚଢ଼େଇମାନଙ୍କ ଶବ୍ଦ, ମାନେ କେତେ ସୁନ୍ଦର ଲାଗୁଛି, ମାନେ ପରିବେଶଟା ବହୁତ ମାନେ। ଯାହା ହେଲେ ଗାଁ ଗାଁ ଗାଁର ଯେଉଁମାନେ ବାସ୍ନାଟା ଆଉ କେଉଁଠି ଆପଣ ପାଇବେନି, ସହରରେ ରହିଲେ ବି ମାନେ ଯେମିତି ହେଲେ ବି ଆପଣ ଟାଣିକି ଆଣିବେ, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ ମୁଁ ଅଛି ବର୍ତ୍ତମାନ ଆମର ସେ ମଠ ପାଖରେ, ବର୍ତ୍ତମାନ ନଈକୂଳକୁ ମୁଁ ଯାଉଛି, ଆଉ ବର୍ତ୍ତମାନ ଦେଖୁଛନ୍ତି କେତେ ସୁନ୍ଦର ମାନେ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ ଦିନ ମାନେ ସିନେରୀଟା କେତେ ସୁନ୍ଦର ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମର ଦେଖୁଛନ୍ତି ଯେଉଁ ମଠ ପାଖରୁ ଲାଗିଛି ପୁରା, ଏଇ ମଠ ପାଖରୁ ଏଇ ଟୋଟାଲ ଜାଗାଟା ହେଉଛି ଆମରି ଆମରି, କିନ୍ତୁ ଆମ ଜେଜେ ତାକୁ ଦେଇଦେଇଛନ୍ତି, ସେ ଆମର ପିଇସିକି ଦେଇଦେଇଛନ୍ତି, କିନ୍ତୁ ସେ ବଡ଼ ବାପା ତାଙ୍କର ବୁଝାବୁଝି କରୁଛନ୍ତି। ଏଇ ଜାଗାଟା ବିରାଟ ଗୋଟେ ଜାଗାଟା, ଏଇଟା ପୁରା ଆମେ ଯାଇଛି ପୁରା ନଈ ବନ୍ଧ ଯାକେ ଲାଗିଛି, ଆଉ ସବୁ ଦେଖୁଛନ୍ତି ଏଠି ସବୁ ମାନେ ଲୋକ ଯିଏ ସବୁ ମରିମାରି ଗଲେ ସବୁ ଏଇଠି ମାନେ ପୋତା ହୁଏ, ପୋଡ଼ାପୋଡ଼ି ବି ଏଇଠି ହୁଅନ୍ତି, ଯେ ଯା ନିଜ ଜାଗାରେ ସବୁ ଏଇଠି କରନ୍ତି। ଆଉ ଯେହେତୁ ଆମ ଗାଁରେ ନାହିଁ ଇଏ ନାହିଁ ମଶାଣି ନାହିଁ, ଏଇଠି ଆଣିକି ବାରି ଏଇଠି ପଡ଼ନ୍ତି ସବୁ ଆଉ ନଈ କୂଳରେ। ଆଉ ଦେଖୁଛନ୍ତି ଖାଲି କିଆ ବୁଦା, ମାନେ ଗାଁରେ ସବୁ ଆଉ ପାଚେରୀ ନାହିଁ, ଯାହାର ଯେଉଁଠି ମାନେ ଯେତିକି ଜାଗା ବାଉଣ୍ଡ୍ରି ସେଠି ବାଉଁଶ ପୋତିଦେଲେ, ନହେଲେ କ'ଣ କଲେ କିଆ ଗଛ ପୋତିଦେଲେ, କିଆ ଗଛ ପୋତିଦେଲେ ତ ରେଡ଼ି, ଆଉ କିଏ ବାରିରେ ପଶିବେନି, ଆଉ ଯିଏ ପଶିବ ତ ଯିଏ ଅଟୋମେଟିକ୍ ତା'ର ରାମ୍ପି ହେଇଯିବ, ଫାଳେ ଫାଳେ ଖଣ୍ଡିଆ ହେଇଯିବ ଆଉ। ବଢ଼ିଆ, ଏଠି ଆଉ ଏସି ଦରକାର ନାହିଁ, ମାନେ ଛାଇ ମାନେ ମସ୍ତ ଛାଇ। ହଉ ଶୁଣ ଯିବା, ଆସି ପହଞ୍ଚିଗଲେ ଦେଖନ୍ତୁ ଆମ ଗାଁର ନଈ ବନ୍ଧରେ ବର୍ତ୍ତମାନ ଦେଖୁଛନ୍ତି କେତେ ବଢ଼ିଆ। ଏଇଟା ବର୍ତ୍ତମାନ ହେଉଛି ମାନେ ଆମେ ଏପଟୁ ଆସିଲେ ପୁରା ଭିଉଟି ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ବା, ମାନେ ତାଳ ଗଛ ମାନେ ନଈ କୂଳରେ ମାନେ ଯେତେବେଳେ ବନ୍ୟା ଆସିବ ମାନେ ପାଣି ସବୁ ବୁଡ଼ିଯାଏ ଦେଖୁଛନ୍ତି, ମାନେ ବଢ଼ିଆ ଲାଗେ। ଏଇପଟେ ରାସ୍ତାଟା ଅଛି ଆମର ଯାଇଛି ନୀଳକଣ୍ଠପୁର ଷଣ୍ଢପଲ୍ଲୀ, ଇଆଡ଼େ ସବୁ ରାସ୍ତା ଯାଇଛି ଏଡ଼େ, ଆଉ ଏଇଟା ଦେଖନ୍ତୁ ନଈବନ୍ଧ ଉପରେ ମୁଁ ଠିଆ ହେଇଛି ବର୍ତ୍ତମାନ। ଏଇଟା ହେଲା ଆମର ନଈବନ୍ଧ, ଯାହା ବି ଶୁଦ୍ଧି କ୍ରିୟା କି ଯାହା ଶୁଦ୍ଧି କାମ ହେଲେ କି ଭଲମନ୍ଦି ହେଲେ ଗାଧୁଆ ପଧୁଆ ସବୁ ନଈରେ ହୁଏ। ଆମର ଏଇଟା ହେଲା ବ୍ରାହ୍ମଣୀ ନଈ, ବାସ୍ ଦେଖନ୍ତୁ ବଢ଼ିଆ ହେଇଛି ନଈଟା, କେତେ ସୁନ୍ଦର ହେଇଛି ଦେଖୁଛନ୍ତି ବା। ମୁଁ ଯେତେବେଳେ ବି ଗାଁକୁ ଆସେ ମୁଁ ଯେମିତି ହେଲେ ନଈ ପାଇଁ ଆସେ, ନଈକି ନ ଆଇଲେ ଯାହା ହେଲେ ବି ମାନେ ନଈରେ ନଗାଦେଲେ ମଜା ଲାଗିବନି। ଆଉ ପ୍ରତିଥର ମାନେ ମହାନଦୀରେ ବନ୍ୟା ଆସିବ ମାନେ ଆମର ବ୍ରାହ୍ମଣୀ ନଈରେ ବନ୍ୟା ଆସିବ, ଯାହା ଗାଁରେ ପ୍ରକୃତରେ ନଈ ନାହିଁ ତା'ର ମଜା ନାହିଁ, ଯାହା କୁହନ୍ତୁ କେତେ ସୁନ୍ଦର ଦେଖିଲେ। ଓହ ବଢ଼ିଆ ହେଇଛି ନଈ ନଈ ନା, ଆଉ ଦେଖନ୍ତୁ କରାହେଇଛି ମାନେ ଯେହେତୁ ପ୍ରତିଥର ବନ୍ୟା ଆସିଯାଏ ମାନେ ପାଣି ଏଠି ମାନେ ପୁରା ମାଡ଼ି ଆସେ ନା, ଆଉ ଏଇଟା ଆମେ ଯାଇଛି ବାଲିପାଟଣାକୁ ପ୍ରତି ଦେଖନ୍ତି କେମିତି ମାନେ ପଥର ପ୍ୟାକିଂ ଦିଆହେଇଛି,
ସେଠି ଗାଧେଇବା ପଥର କରିବା ପାଇଁ ଲୋକ ସବୁ ମାନେ ପାଣି ଆସିକି ଏଇଠି ମାନେ ଟର୍ଣ୍ଣିଂଟା ନା ମୋଡ଼ି ହେବ ମାଡ଼ ହେବ ଏବଂ ସବୁ ପଥର ପ୍ୟାକେଜ୍ ଦିଆହେଇଛି। ପ୍ରତିଥର ବନ୍ୟା ଆସିଲା ମାନେ ସବୁ ବୁଡ଼ିଯାଏ, ଯେଉଁ ଦେଖୁଛନ୍ତି ଆପଣ ଏଇ ସବୁ ଟୋଟାଲି ସବୁ ପୁରା ପାଣି ମାଡ଼ିଯାଏ ଆମ ଯେଉଁ ଘର ଯାଇକି କିଆ ବୁଦା ଖାଲି ଦେଖୁଛନ୍ତି ବାବା ସନ୍ଧ୍ୟା ହେଲେ ଖାଲି ଡର ମାଡ଼ିବ ଆସନ୍ତା ଗୁଜି କୂଳରେ ମାନେ ନଈ କୂଳରେ ବନ୍ଧ ଏପଟେ ସବୁ ଲଗେଇଛନ୍ତି ଗଛ ଯାହା ଜାଗା ସେ ତାଙ୍କର ସବୁ ନିଜ ନିଜ ଗଛ ଲଗେଇଛନ୍ତି ଆଉ ବୋଧେ ଆକାଶିଆ ଗଛ ଲାଗିଛି ବୋଧେ ଆମର ତ ନଈ ବନ୍ଧରେ ଅଛି ଆସନ୍ତୁ ଟିକେ ଆଗକୁ ଯିବା ଆଗରେ ଡଙ୍ଗା ଆସିକି ଲାଗେ ସେଠି ଲୋକ ପାର ହେଇକି ଏପଟରୁ ସେପଟକୁ ନଈ କୂଳକୁ ଯାଆନ୍ତି ସେଟା ଆଗରେ ଏଇଠି ଆଗରେ ଗଲେ ଟିକେ ଆଗକୁ ଗଲେ ଡାହାଣ ଘାଟ ଅଛି ଘାଟରେ ଡଙ୍ଗାରେ ପାର ହେଇକି ଯାଆନ୍ତି ଏଇନା ବର୍ତ୍ତମାନ ଡଙ୍ଗା ନାହିଁ ଘାଟ ସେ ଆଗରେ ଅଛି ଦେଖୁଛନ୍ତି ନଈ ନଈ ଯେତେବେଳେ ଗାଁକୁ ଆସେ ନଈ କୂଳକୁ ମାନେ ଆସିବାଟା ଥାଏ ମୋତେ ଏଠୁ ବହୁତ ବଢ଼ିଆ ଲାଗେ କାରଣ ଏଠି ଗାଧେଇବାକୁ ଆସେ ତାପରେ ମୁଁ ଏଠୁ ଦେଖନ୍ତୁ ଏଇ ପଥର ପ୍ୟାକିଂ ହେଇଛି ପ୍ରବଳ ଗଭୀର ମାନେ ଏବେ କରା ହେଇଯାଇଛି ବହୁତ ଗଭୀର ଇଏ ବଢ଼ିଆ ହେଇଛି ପଥର ପ୍ୟାକିଂ କେମିତି ଦେଖୁଛନ୍ତି ନଈ କୂଳରେ ଦିଆହେଇଛି ବାହ ନଈ ନଈ ଯାହା ନା ଗାଁରେ ନାହିଁ ନଈ ତାର କିଛି ମଜା ନାହିଁ ବାହ ବଢ଼ିଆ ମାଛ ପ୍ରବଳ ମାଛ ଏଠି ଆମର ଯେତେ ସବୁ ସୁଧିପୁଧି କି ଯାହା ପୂଜା ପର୍ବ ଯାହା ହୁଏ ସବୁ ଏଇ ଡଙ୍ଗାରେ ଆସିକି ଡଙ୍ଗା ବସାନ୍ତି ସବୁ ଗାଧେଇବାକୁ ସବୁ ଏଇଠି ଆସନ୍ତି ଏଇଠି ନଈ କୂଳକୁ ଏଇଠି ସବୁ ବଢ଼ିଆ ଲାଗୁଛି ଆସନ୍ତୁ ଯିବା ଜାଣିନି ଆପଣମାନେ କେମିତି କ'ଣ ଲାଗିଲା ଆମର ମାନେ ଆମର ଗାଁଟି ଛୋଟ ମୋର ଗାଁଟି ଯେହେତୁ ତେଣୁକରି ମୁଁ ଜାଣିନି ଯେତିକି ପାରିଲି କାରଣ ମୁଁ ତ ଏଠି ରେକରେ ରହୁନି ଆଉ ଯେତେବେଳେ ବି ଆସିଲି ଆଉ ଯେତିକି ସମୟ ପାରିଛି ସେତିକି ସମୟ ଭିଡ଼ିଓ କରିଲି ଆଉ ମାନେ ଗାଁର ଆମର ଯେଉଁ ଘର ବିଷୟରେ ଆଉ କେତେବେଳେ ଦେଖେଇବି ଗାଁ ଘର ବିଷୟରେ ଆଉ ଖାଲି ଗାଁ ବିଷୟରେ ଖାଲି ଟିକିଏ ମାନେ ଜଷ୍ଟ ଦେଖେଇଦେଇ ଯେତିକି ପାରିଛି ଆଉ ପୁଣି କେବେ ଦେଖେଇବି ଆଉ ବର୍ତ୍ତମାନ ତ ମୁଁ ଫେରିଯାଉଛି ବର୍ତ୍ତମାନ ମୁଁ ଲେଟ୍ ହୋଇଗଲାଣି ଆଉ ମୁଁ ଯେଉଁଦିନ ଆସେ ସେଇଦିନ ଫେରିଯାଏ ନା କାହିଁକିନା ରୁହେନି ଯେହେତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ ନମସ୍କାର ଜୟ ଜଗନ୍ନାଥ।